ମୁଁ ତ ସେଇ କଥା କହୁଛି। ନବୀନ ପଟ୍ଟନାୟକ ଯୋଉ ପାଣ୍ଡିଆନ ବିରୁଦ୍ଧରେ ଗଣମାଧ୍ୟମରେ ବାଜିବା ସହିତ ବିଜେପି ସରକାରର ଯୋଉ କେନ୍ଦ୍ରମନ୍ତ୍ରୀ ସ୍ୱୟଂ ଯିଏ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଅଣ ଓଡ଼ିଆ ମାଫିଆ ମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ସେ ଭିତରେ ପାଣ୍ଡିଆନ ନା ସମସ୍ତେ ଧରିଛନ୍ତି। ପାଣ୍ଡିଆନ କଥା ଗ୍ରୋ କାପ କହୁଛି ଯେ ସର୍ବାଧିକ ଘୃଣିତ ବ୍ୟକ୍ତି, ସର୍ବାଧିକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ତାକୁ ନବୀନ ପଟ୍ଟନାୟକ କୋଳରେ ବସେଇକି ଦୁର୍ନୀତି କଥା କହିଲେ ଏବଂ ବିରୋଧୀ ଦଳ ଥିଲାବେଳେ ଦୁର୍ନୀତି କଥା କହିଲେ ଲୋକ ହସିବା ସାରା। ଶାସନ ଯାହା ହାତରେ ସିଏ ଯଦି ବାନ୍ଧି ପାରିବେନି, ସିଏ ଖାଲି ବୟାନବାଜି କରିବେ ବିରୋଧୀ ଦଳ ଚିନ୍ତାଧାରା ଭଳିଆ। ବିରୋଧୀ ଦଳ କୁହେ ତାକୁ ବାନ୍ଧି ଦିଅ, ତାକୁ ଖାଇଗଲା, ନେଇଗଲା, ଦୁର୍ନୀତି କଲା, କୋଟି କୋଟି ଟଙ୍କା ହଡପ କଲା, ଏ କଥା ବିରୋଧୀ ଦଳ ଉଠାଏ। ଶାସକ ଦଳ ଆକ୍ସନ ନେବ, ଶାସକ ଦଳ ଦେଖେଇବ ଯେ ଆମେ ଏଇ ଲୋକଟାକୁ ବାନ୍ଧିଦେଲୁ, ଏଇ ଲୋକ ଚୋରି କରିଥିଲା ତାକୁ ବାନ୍ଧିଲୁ, ଏଇ ଲୋକ ଦୁର୍ନୀତି କରିଲା ବାନ୍ଧିବୁ। ଏଇ ଶୁଣନ୍ତୁ, ବିଜୟ ମହାପାତ୍ର ତ ବିଜୁ ଜନତା ଦଳରୁ 24 ବର୍ଷ ହେଲା ନିଲମ୍ବିତ ଅଛନ୍ତି, ତା ଭିତରେ ରାଜନୈତିକ ମୁଦ୍ଦା ଭିତରେ ଅଛନ୍ତି। କିନ୍ତୁ ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ର ଏମିତିଆ ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ତୁଣ୍ଡ ଖୋଲିଲେ ଗୋଟେ ପ୍ରାସଙ୍ଗିକ ଭିତ୍ତିରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୁଏ। ଯିଏ ପ୍ରତ୍ୟେକ ସମୟରେ ମୁହଁ ଖୋଲିଲେ କିମ୍ବା ଦେଖିବେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଭିତରେ, ଏବଂ ଯେହେତୁ 24 ବର୍ଷ ଆସି ସରକାରରେ ନାହାନ୍ତି ନା ନେତା ମନ୍ତ୍ରୀ ହେଇନାହାନ୍ତି, ଯାହା ନବୀନ ପଟ୍ଟନାୟକ ଯୋଉ ବିଜୁ ପଟ୍ଟନାୟକ ବେଳେ ହେଇଥିଲେ ମନ୍ତ୍ରୀ, କିନ୍ତୁ ସିଏ ଏବେ ବି ଓଡ଼ିଶା ରାଜନୀତି ଭିତରେ ଗୋଟେ ସମସ୍ତ ଦଳୀୟ ରାଜନୀତି ଯେଉଁମାନେ ରାଜନୀତି କରୁଛନ୍ତି ଓଡ଼ିଶାରେ ତାଙ୍କ ଘରକୁ ଯାଆନ୍ତି। ସେ ଦୃଷ୍ଟିକୋଣରୁ କଂଗ୍ରେସର ପୂର୍ବତନ ବିଧାୟକ ମୋକିମ ଯାଇଥିଲେ, ବିଜେପିର ନେତା ଦିଲ୍ଲୀପ ରାୟ ଯାଇଥିଲେ, ପୂର୍ବ କେନ୍ଦ୍ରମନ୍ତ୍ରୀ। ଏ ପରିପ୍ରେକ୍ଷୀରେ ତାଙ୍କୁ ନେଇକି ଯୋଉ ସସ୍ପେଣ୍ଡ କଥା ଯୋଉ ଆଲୋଚନା ହେଉଛି, ତାଠୁ ବୁଦ୍ଧିମାନର କଥା ହେଉଛି ଅରବିନ୍ଦ ମହାପାତ୍ର ଯୁବ ନେତୃତ୍ୱ, ତାଙ୍କୁ ଡାକିକି ଆଣିକି ଟିକଟ ଦିଆହେଲା। ସିଏ ତ କହୁଥିଲେ ମତେ ଦିଅ ଟିକଟ, କେବେ ରିକ୍ୱେଷ୍ଟ କରୁନଥିଲେ କି ରିକ୍ୱେଷ୍ଟ ଲେଟର ଦେଇନାହାନ୍ତି ନବୀନ ପଟ୍ଟନାୟକକୁ। କିଏ ଆଣିକି ମିଶେଇଲା, ନବୀନ ପଟ୍ଟନାୟକ କାହିଁକି ମିଶେଇଲେ, ସେଇନୁ ପ୍ରଶ୍ନବାଚୀ ଓଡ଼ିଶା ବିଷୟରେ ଅଛି। ଏବଂ ଦ୍ୱିତୀୟରେ ଯୋଉ କଥା କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଯୋଗୁଁ କିମ୍ବା ବିଶ୍ୱାସଘାତକ ଯୋଗୁଁ ଆମେ ତାଙ୍କୁ ସସ୍ପେଣ୍ଡ କଲୁ, ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଓଡ଼ିଶାବାସୀକି ଜଣାଇବା ଦରକାର, ବିଜୁ ଜନତା ଦଳ ଅଗଣିତ କର୍ମୀକି ଜଣେଇବେ କ'ଣ ଦୁର୍ନୀତି କଲେ, ବିରୋଧୀ ଦଳ ଥିଲାବେଳେ ଦୁର୍ନୀତି କେମିତି ହୁଏ, କ'ଣ କରାଯାଏ, ତାହା ବି ଆମେ ଗୋଟେ ରୋଚକ ରାଜନୈତିକ ଘଟଣା ହେଉଛି ଓଡ଼ିଶାରେ ଘଟିଛି। କାହିଁକିନା ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ଆସିଲେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ କି ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ଗଠନ ହେଲା, ତାଙ୍କର ମୁଖ୍ୟ ନାରା ଥିଲା ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ, ଦୁର୍ନୀତି ବିରୁଦ୍ଧରେ ଗୋଟେ ଆନ୍ଦୋଳନ। ତେବେ ସରକାର ଗଲା ଆସିଲା ପରେ ସେ ପ୍ରଥମେ ଗୋଟେ ସ୍ୟାଡୋ କରପ୍ସନ କହି କମଳା ଦାସଙ୍କୁ ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ, ପ୍ରଶାନ୍ତ ନନ୍ଦକୁ ବାହାର କଲେ, ପୁଣି ପ୍ରଶାନ୍ତ ନନ୍ଦ କୁଆଡ଼େ କ'ଣ ଧୋଇ ଶୁକେଇ ହେଇଗଲେ, ତାଙ୍କୁ ପୁଣି କରିଦେଲେ, ପୁଣି ରାଜ୍ୟସଭା ପଠେଇଥିଲେ। ତେଣୁ ଏଇନୁ କ'ଣ ଦୁର୍ନୀତି ହେଇଛି ସେଇଟା ଆଗ ଓଡ଼ିଶାବାସୀଙ୍କୁ ଜଣେଇବାର ନବୀନ ପଟ୍ଟନାୟକର ଆବଶ୍ୟକତା ଅଛି। କାହିଁକିନା ଗୋଟେ ନେତୃତ୍ୱକୁ ତମେ ଆଣିଲ, ତାକୁ ନେତୃତ୍ୱ ଯୁବ ନେତୃତ୍ୱ, ତାଙ୍କ ପରଫର୍ମାନ୍ସ ଭଲ ଅଛି, ସେ କୋଉ ମେଳିରେ ବସୁନାହାନ୍ତି, କୋଉ ପୂର୍ବତନ ବିଧାୟକ ନୂଆ ବିଧାୟକ ଭିତରେ କୌଣସି ମେଳିରେ ବୟାନବାଜି ବି କରୁନାହାନ୍ତି ଅରବିନ୍ଦ ମହାପାତ୍ର। ତେଣୁ ଏଇନୁ ଓଡ଼ିଶା ଲୋକଙ୍କୁ ଜଣେଇବାର ଅଛି, ନଚେତ କ'ଣ ୟା ପଛରେ ଷଡ଼ଯନ୍ତ୍ର ଅଛି, କିଏ ଷଡ଼ଯନ୍ତ୍ରକାରୀ, କାହିଁକି ସେଇଟାକୁ ବି ଡିଟେକ୍ଟ କରିବାର ଅଛି ଓଡ଼ିଶାବାସୀ। କାହିଁକି ନା କାଲି ନବୀନ ପଟ୍ଟନାୟକ ଯେତେବେଳେ ଡକେଇଥିଲେ 10 ଜଣ ବିଧାୟକ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଡକଉଛନ୍ତି, କିଛି ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ତତ୍ସହିତ ରାଜ୍ୟସଭା ଇଲେକ୍ସନ ବିଷୟରେ ହଉ କି ରାଜ୍ୟ ରାଜନୀତି ବିଷୟରେ ହଉ କି ଦଳର ସୁଦୃଢ଼ ବିଷୟରେ ହଉ। କାଲି ପୂର୍ବତନ ବିଧାୟକ ଜଣେ ସେଠି ଯୋଉ ନବୀନ ନିବାସର ପାଚେରୀ କଡ଼ରେ ଯୋଉ ବାଇଟ୍ ଦେଲେ, ସେ ବ୍ୟକ୍ତି କିଏ, ସେଠି ଏଇନୁ ପ୍ରଶ୍ନ ଆସିଛି ଅତନୁ ସବ୍ୟସାଚୀ ଏଠି କ'ଣ କରୁଥିଲେ। ଇଏ ତ ଷ୍ଟାଣ୍ଡିଂ ବିଧାୟକ ମାନଙ୍କୁ ଡକେଇଛନ୍ତି ଆଲୋଚନା ପର୍ଯ୍ୟାଲୋଚନା ପାଇଁ, ପୂର୍ବତନ ବିଧାୟକ ସେଠି କ'ଣ କରୁଥିଲେ, ସେଇ ପୂର୍ବତନ ପାଟକୁରା ମହାକାଳପଡ଼ାର ବିଧାୟକ। ତେଣୁକରି ଏଠି ବିଶ୍ୱାସଘାତ ଏବଂ ଗୋଟିଏ ପାଠ ଦିବ୍ୟଶଙ୍କର ପଢୁଛନ୍ତି, ଗଣେଶ୍ୱର ପଢୁଛନ୍ତି, ଅତନୁ ସବ୍ୟସାଚୀ ପଢୁଛନ୍ତି। ଗୋଟେ କଥା ହେଉଛି ଚର୍ଚ୍ଚାରେ ସାଧାରଣତଃ ଲାଗୁଛି ଯେ ପ୍ରତାପ ଜେନା ଏଥିରେ କିଛି ପଛଦ ପଟରେ ରହିଛନ୍ତି। ନାଇଁ, ସେ ବିଷୟରେ ପ୍ରତାପ ଜେନା କାହା ନାଁ ନ ନେଇ ଯୋଉମାନେ ଆଗକୁ ଆସିନି ତାଙ୍କରି ଆଲୋଚନା ହଉ। ଏବଂ ନବୀନ ପଟ୍ଟନାୟକ କାହିଁକି ସସ୍ପେଣ୍ଡ କଲେ, କାରଣ ନବୀନ ପଟ୍ଟନାୟକ କହୁଥିଲେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରୁ କରୁକା ବିଜୁ ଜନତା ଦଳର ପାଣ୍ଠିରେ ଦୁର୍ନୀତି ଯୁକ୍ତ 1000 କୋଟି ସମ୍ପତ୍ତି ହେଇଯାଇଛି, ଯେ ପାଣ୍ଠିରେ 1000 କୋଟି ହେଇଯାଇଛି। ମୁଁ ତ ସେଇ କଥା କହୁଛି, ନବୀନ ପଟ୍ଟନାୟକ ଯୋଉ ପାଣ୍ଡିଆନ ବିରୁଦ୍ଧରେ ଗଣମାଧ୍ୟମରେ ବାଜିବା ସହିତ ବିଜେପି ସରକାରର ଯୋଉ କେନ୍ଦ୍ରମନ୍ତ୍ରୀ ସ୍ୱୟଂ ଯିଏ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଅଣ ଓଡ଼ିଆ ମାଫିଆ ମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ସେ ଭିତରେ ପାଣ୍ଡିଆନ ନା ସମସ୍ତେ ଧରିଛନ୍ତି। ପାଣ୍ଡିଆନ କଥା ଗ୍ରୋ କାପ କହୁଛି ଯେ ସର୍ବାଧିକ ଘୃଣିତ ବ୍ୟକ୍ତି, ସର୍ବାଧିକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ତାକୁ ନବୀନ ପଟ୍ଟନାୟକ କୋଳରେ ବସେଇକି ଦୁର୍ନୀତି କଥା କହିଲେ ଏବଂ ବିରୋଧୀ ଦଳ ଥିଲାବେଳେ ଦୁର୍ନୀତି କଥା କହିଲେ ଲୋକ ହସିବା ସାରା, ଜନେ ହସିବା ସାରା। ତେଣୁ ସେ ବିଷୟରେ ବିଚାରଧାରା କରିବା ଦରକାର ଯେ ବିରୋଧୀ ଦଳରେ ଆମେ କେମିତି ଷ୍ଟ୍ରଙ୍ଗ ହବା। ଆମେ 51 ବିଧାୟକ ଥିଲେ ବିଧାନସଭାରେ, ହେଇଗଲେ
राजू ढोलकिया जय ढोलकिया जितला पर गले 50 ये पुणी 2 जन को सस्पेंड कला गले 48 ये दल केमी सुदृढ़ हम कौन दल भांगी जाऊँगी ना दल गठन जो मैंने कहते श्रृंखलागत कार्यानुष्ठान कर दल विरुद्ध जो दल विरुद्ध में कौन गले ये फ्री करदे दल विरुद्ध जावाई ये जो सना महाकुड़ अरविंद महापात्र को जो इंडिपेंडेंट है सी रही दरमा बंद हेनी विधानसभा सभ्य पद जापारूना सी विधानसभा विधायक हिसाब रे इंडिपेंडेंट बसवे खाली 3 जन विधायक अच्छा इंडिपेंडेंट ये गोटे जन इंडिपेंडेंट 2 जन बसवे असुविधा कौन अच्छी एमाने फ्री हो गले बीजेपी आड़े जी कि बीजेडी आड़े जी कि कांग्रेस आड़े जी कौन करेंगे व्यक्तिगत मत रहीगला इन ना दलीय सुप्रीमोर किसी बाट रहा ना शुणु जी भल परफॉर्मेंस विधानसभा कहले जो दुर्नीति कथा यदि बारंबार आलोचना हो जी दुर्नीति कर बांध एवं नवीन पट्टनायक नेता जी कहूँ सस्पेंड कराऊँ मु पांड्यान को मानविनी विधानसभा अरविंद महापात्र भाषण शुणी सी शासक दल को कहते तुम्हें 24 वर्षर कथा कहनी तुम्हें बांधिकी कौन ए खराब कथा कहले कि शासन जहाँ हाथ में सी यदि बांधि पारे सी खाली बयानबाजी करेंगे विरोधी दल चिंताधारा भाया विरोधी दल कहे बांधि दियो ताकू खाईगला नहीं गला दुर्नीति कला कोटी कोटी टका हड़प कला ये कथा विरोधी दल उठाए शासक दल एक्शन नब शासक दल देखब जे आम ये लोकटा बांधिदेलु ये लोक चोरी करता बांधिलु ये लोक दुर्नीति करला बांधिबु जहाँ मान ना भाषण दौले जो मान ना अभियोग आसूला ताकू कहीं बांधि ना से कथा जी उठेला एवं ताकू विजु जनता कहीं एक्शन नौ सी तो प्रश्नबाची देखो गोटे सद्य उदाहरण कांग्रेस विधायक होती सोफिया फिरदौस सी कांग्रेस सस्पेंड कर मोकिम गोटे मीटिंग कले ये जोगदेले तार कहीं तो दल किसी एक्शन नौ ये कौटी जाकि जोगदे अरविंद महापात्र वो सना महाकुड़ कौन करे सना महाकुड़ मूल तो विजु जनता लोक नुह निश्चिंत ओडावासी की जनइब कौन दुर्नीति कर खाली कहीदेला जन विरोधी कहू कहू का विजु जनता जन विरोधी होगा देखिए विजु जनता सरकार थिला जो मानक बाहर करते समस्त को टैगलाइन लगेले से सौम्य पट्टनायक हूँ प्रदीप पाणिग्राही हूँ गणेश जगदेव समस्त जन विरोधी ओडिशा लोक देखईदेले विजु जनता को विरोध दल बसैकी जन विरोधी किए कहीं ओडिशा लोक परिवर्तन कला नवीन पट्टनायक विरोध दल नेता हेले विजु जनता विरोध दल को आसला जन विरोधी किए तथ्य प्रमाणित ओडिशावासी जनईदेले तेणु यही जो टैगलाइन लगाउछन दुर्नीति करछंती विश्वासघातकता करछंती विश्वासघातकतार यदि विजु जनता 1 नंबर परिचय किए करे मिडनाइट ऑपरेशन प्यारी बाबू किए स्वप्न देखा मुख्यमंत्री हाँ प्यारी बाबू किए लोभ देखा प्यारी बाबू किए ऑपरेशन करथिला मिडनाइट ऑपरेशन से व्यक्ति तो ओडिशावासी जानी अतनु सब्यसाची नायक अतनु सब्यसाची नायक कहीं से नवीन पट्टनायक घर पाखे नवीन निवास पाचेरी करे बैठ देले से तो जनापड़ी षड्यंत्रकारी सी नुहति तो तेणु यू ओडावासी स्पष्ट बार्ता दरकार किए विश्वासघात कौन कर दुर्नीति कौन कर लोक जना।